ଦର୍ଶକ ବନ୍ଧୁ ନମସ୍କାର। ଆଜି କାମିନୀ ଜେଜେମାଙ୍କ ପ୍ରଶ୍ନରେ ରୁହି ପୁରା ଚମକି ପଡ଼ୁଛି। ହଁ ସାଙ୍ଗମାନେ, ଜେଜେମା ଆଜି ରୁହିକୁ ଗୋଟେ ଭୟଙ୍କର ପ୍ରଶ୍ନ ପଚାରୁଛି। ସେ ପ୍ରଶ୍ନଟି ହେଲା, ପ୍ରଥମେ ତୁ କହ, ତୁ କ'ଣ ଏ ଘରର ଝିଅ ନୁହଁ? ଆମ ଘରର ସମ୍ପତ୍ତି ହଡ଼ପ କରିବା ପାଇଁ ତୁ ସିଆ ହବାର ନାଟକ କରୁଛୁ? ଏତେ ଦିନ ହେଲା ମୋତେ ତୋର ଏଇ କଥାଟି ଲୁଚେଇ ରଖିଥିଲୁ? ତାପରେ ରୁହି କହିବ, ନାଇଁ ଆଈ, ସତରେ ସେମିତି କିଛି ବି ନୁହେଁ। ଜେଜେମା କହିବେ, ଯଦି ଏମିତି କିଛି ବି ନୁହେଁ ତାହେଲେ ସେଦିନ ସେ ଗୁଣ୍ଡାମାନଙ୍କୁ କାହିଁକି ଏମିତି କହିଲୁ ଯେ ତୁ ଏ ଘରର ଝିଅ ନୁହଁ ବୋଲି? କାହିଁକି କହିଲୁ ତୁ ସେ ଚୋରମାନଙ୍କୁ ଆମ ସମସ୍ତଙ୍କୁ ମାରିଦେବା ପାଇଁ, ଆଉ ତୁ ଖାଲି ଆକ୍ଟିଂ କରୁଛୁ? ତାପରେ ରୁହି କହିବ, ନିଜ ଜୀବନ ବଞ୍ଚେଇବା ପାଇଁ ଆଈ, ମୁଁ ତମ ମୁଣ୍ଡ ଛୁଇଁକି କହୁଛି ଆଈ ବୋଲି ଜେଜେମାଙ୍କ ମୁଣ୍ଡ ଉପରେ ହାତ ନଉଥିବେ। ହେଲେ ଚିକି ରୁହିର ହାତକୁ ଅଟକେଇ କହିବେ, ମିଛ ତ ତୁ ଏବେ ବି କହୁଛୁ ରୁହି। ଜେଜେମା, ସତ କଥା ହେଲା ଇଏ ଅସଲି ସିଆ ନୁହେଁ। ତାହେଲେ ସାଙ୍ଗମାନେ, ରୁହିର ଅଧା ସତ ତ ସାମ୍ନାକୁ ଆସିସାରିଛି, ଆଉ ଅଳ୍ପ ଟିକେ ବାକି ଅଛି। ଏବେ କ'ଣ ଜେଜେମା ଚିକି କଥାକୁ ବିଶ୍ୱାସ କରିବ କି ନା ରୁହି ମିଛ କହି ପୁଣି ଥରେ ଖସିଯିବ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣେଇବେ।